ଅନୁଭବ ମହାନ୍ତିଙ୍କ ମହାନତା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଅନୁଭବ କ'ଣ ସେପରି କାମ କରୁଛନ୍ତି ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ କେନ୍ଦ୍ରାପଡ଼ାର ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଗୁରଗାଓଁଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିବା ଭଞ୍ଜକିଶୋର ପ୍ରଧାନଙ୍କୁ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଶ୍ରୀ ମହାନ୍ତି ଭଞ୍ଜକିଶୋରଙ୍କ ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ଚିକିତ୍ସା ନେଇ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଦାଣ୍ଡିସାହି ନିବାସୀ 30 ବର୍ଷର ପ୍ରଧାନ ଗତ 14 ତାରିଖରେ ଗୁରଗାଓଁଠାରେ ଏକ ପାଣି ଟାଙ୍କି ସଫା କରୁଥିବା ସମୟରେ 3 ମହଲା ଛାତ ଉପରେ ଖସି ପଡ଼ିଥିଲେ। ଫଳସ୍ୱରୂପ ତାଙ୍କ ଗୋଡ଼ ଓ ପିଞ୍ଜରାର ହାଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ତାଙ୍କୁ ଗୁରଗାଓଁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଭଞ୍ଜକିଶୋରଙ୍କୁ ଗୁରଗାଓଁଠାରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ତାଙ୍କୁ ଏମ୍ସରେ ଦାଖଲ କରିବା ନେଇ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ସ୍ୱେଚ୍ଛାସେବୀମାନେ ସହାୟତା ପ୍ରଦାନ କରିଛନ୍ତି। ଆଜି ଡାକ୍ତରଖାନା ଭ୍ରମଣ ସମୟରେ ସେଠାରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ଓଡ଼ିଆ ବୟସ୍କ ମହିଳାଙ୍କୁ ମଧ୍ୟ ସାଂସଦ ଶ୍ରୀ ମହାନ୍ତି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ ଏବଂ ଏହିସବୁ ଫଟୋକୁ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି କହିଛନ୍ତି, ମୁଁ କେନ୍ଦ୍ରାପଡ଼ାବାସୀମାନଙ୍କ ସହିତ ସବୁବେଳେ ରହିବି, ସବୁ କ୍ଷେତ୍ରରେ ରହିବି, ସୁଖରେ ଦୁଃଖରେ ସବୁବେଳେ ଠିଆ ହେବେ। ସେ କେନ୍ଦ୍ରାପଡ଼ାବାସୀଙ୍କ ସାଙ୍ଗରେ ମିଛ କହିବେନି, ଠକିବେନି, ଆଉ ନିଶ୍ଚିନ୍ତ ତାଙ୍କ କର୍ତ୍ତବ୍ୟ ସେ ସମ୍ପୂର୍ଣ୍ଣ ଭାବରେ କରିବେ। ତେବେ ଅନୁଭବ ତାଙ୍କର କର୍ତ୍ତବ୍ୟ 100% ତୁଲାଉଛନ୍ତି। ତେବେ ଆପଣ କ'ଣ କହିବେ ଅନୁଭବଙ୍କର ଏହି ସଚୋଟ ପଣିଆକୁ ନେଇ ଆପଣ କ'ଣ ମତ ରଖିବେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.